ଦେଖନ୍ତୁ ମୁଁ ପନିର ତରକାରୀ କରିବି ବୋଲି ମୁଁ କାଜୁ ଚାରମଗଜକୁ ବତୁରେଇ ଦେଇଥିଲି, ୟାକୁ ବାଟି ଦେଇଛି। ମୁଁ ପନିରକୁ ଛୋଟ ଛୋଟ କରି କାଟି ଦେଇଛି, ଟମାଟୋକୁ ମଧ୍ୟ ଛୋଟ ଛୋଟ କରି କାଟି ଦେଇଛି। ଏବେ କଡ଼େଇ ବସାଇ କଡ଼େଇ ତାତିଲା ପରେ ତେଲ ପକାଇ ତେଲ ତାତିଗଲେ ଆମର ଯେଉଁ କଟା ହେଇଥିବା ପନିରକୁ ଦେଇଦେବା। ଏହାକୁ ଅଧିକ ଜୋରରେ ଭାଜିବେନି, ଏହା ପୁରା ଗୋଲ୍ଡେନ୍ ଫ୍ରାଏ ହେବା ପର୍ଯ୍ୟନ୍ତ ଭାଜିବା। ନହେଲେ ପୋଡ଼ିଗଲେ ଏହା ଟେଷ୍ଟ ଭଲ ଆସିବନି। ତ ଆମର ଏଠି ଗୋଲ୍ଡେନ୍ ଫ୍ରାଏ ହେଇଗଲାଣି, ତାକୁ ଆମେ ଆଉ କରିବାନି। ଏବେ ୟାକୁ ଆମେ ଛାଣିଦେବା। ମୁଁ ଏଠାରେ ପାଣିରେ ଲୁଣ ଚିନି ମିଶାଇଛି, ସେଇ ପାଣିରେ ଆମେ ୟାକୁ କାଢ଼ିଦେବା। ଏମିତି ଆମର ଯେତକ ପନିର ସବୁ ଅଛି ଆମେ ସେମିତି କରିକି ଛାଣିଦେବା। ମୁଁ ଆପଣଙ୍କୁ କହିଛି ଗୋଲ୍ଡେନ୍ ଫ୍ରାଏ ହେବା ପର୍ଯ୍ୟନ୍ତ ଭାଜିବେ, ନହେଲେ ଇଏ ପୋଡ଼ା ଟେଷ୍ଟ ଆସିବ ସବୁ ପନିରକୁ। ଆମର ସବୁ ପନିର ହେଇଗଲାଣି, ସେ ପାଣିରେ ପଡ଼ିଗଲାଣି। ଏବେ ଆମେ ମସଲା ପାଇଁ ମୁଁ ଏଠି କାଜୁ ଯେଉଁ ଅଦାକୁ ପେଷ୍ଟ କରି ନେଇଛି, ତାକୁ ଭଲସେ ଗୋଳେଇ ଦେବା। ଏଠି ଟିକେ ଜିରା ଗୁଣ୍ଡ ଦେଇଦେବା। ଜିରା ଗୁଣ୍ଡ ଦେବା ଦ୍ୱାରା ଟେଷ୍ଟଟା ବହୁତ ଭଲ ଆସେ। କଟା ହୋଇଥିବା ଟମାଟୋ ପକାଇଦେବା। ଏହାକୁ ଭଲସେ ଫୁଟିବା ପାଇଁ ଛାଡ଼ିବା। ଏଠି ଫୁଟି ଫୁଟି ପାଣି ମରିଯାଇଥିଲା, ତେଣୁ ମୁଁ ଏଠି ଟିକେ ପାଣି ଦେଇଛି। ମସଲାରେ ମୁଁ 2 ଥର ପାଣି ଦେଇଛି। ଏବେ ଗୋଟେ ଲଙ୍କା ପକାଇଦେବା। ଏଠି ଟିକେ ହଳଦୀ ଗୁଣ୍ଡ ପକାଇଦେବା। ପୁଣି ପାଣି ମରିଯାଇଛି, ପୁଣି ଆମେ ପାଣି ଦେଇ ଫୁଟାଇଦେବା। ମୁଁ ଏଠାରେ 2 ଥର ପାଣି ବ୍ୟବହାର କଲାଣି। ଏବେ ଆମେ ଯେଉଁ କାଜୁ ଚାରମଗଜ ବାଟିଥିଲେ ୟାକୁ ଆମେ ଦେଇଦେବା। ଭଲସେ ଗୋଳେଇ ଦେବା। ଆମେ ଟିକେ ପାଣି ଦେଇକି ୟାକୁ ଟିକେ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ଫୁଟି ଆସିଲାଣି ଆମର ଏଠି ଭଲସେ ଫୁଟି ଆସିଲାଣି। ଦେଖନ୍ତୁ।